plan de poner ahí lo que tiene. जगसेनी एंटरटेनमेंट में पुणी ऐसे जी आओ एक ब्लॉग से था तो चलो तो ब्लॉग स्टार्ट करियो बैठी पैर जो कट हो जी किंतु कटी जानी तो ना ही मैं मैगी तो रची देखे मैगी ये ही मैं मसला मेरे को लगना नहीं लगे देखी खाइबी पखाल ये आलू सहित बॉडी आ कोन हो जानछ ना दोड़ा हो कोन दोड़ा आलू सहित बॉडी कंचा लंका प्याज सरिष तेल मुड़ के छोट छुआ है जे मते मामा तो खोए दो छ खाल करे थिले तो घरे थिले पखाल खाना सब दिन एड़ी किछ तो अपन माने जान थे जे निश्चय कमन करबे ସକାଳେ ମୁଁ ମାଆ ସହିତ ଖାଇଥିଲି ଏବେ ମୋତେ ଏକା କରିଦେଇଛି ମାନେ ଦୁଇ ଜଣ ମାଆ ସହିତ ଅଂଶୁ ଖାଉଛି ମାନେ ସେ କାହାର ତ ଅଣ୍ଡା ଖାଇବନି ମାଆ ଛଡ଼ା ସେ ଏବେ ଖାଉଛି ସକାଳେ ତ ସେ ନଥିଲା ମୁଁ ଆଉ ମାଆ କାଶ ତ ପଖାଳ ଖାଇଦେଇଥିଲୁ ଆଜି ମୁଁ ବହୁତ ଖାଉଛି ସକାଳେ ଖାଇଲି ମ୍ୟାଗି ତା'ପରେ ବାଟ ଖାଇକି ଏଟା ପଖାଳ ନାଇଁ ପଖାଳ ତା'ପରେ ପୁରୀ ତିନିଟା ପୁରୀ ଖାଇଲି ଏବେ ଭାତ ଆମସ ଘରେ ରହିଲେ କିଛି ନା କିଛି ଜିନିଷ ଖୁସି ଦେଇଛା ଆଉ ଖାଇ ଆଜି ଅଂଶୁର ଗୋଡ଼ ପିନ୍ଧୁଥିଲା ମୁଁ ତାକୁ ଘସି ଦେଉଛି ଗୋଡ଼ ମାନେ ମୁଭ୍ ଦେଇକି ତାକୁ କ'ଣ ହେଇଥିଲା କି ଜାଣି କହି କିଛି କହିଲାନି ଖାଲି ଏମିତି ପିନ୍ଧୁଛି କହିଲେ କ'ଣ ଗୋଟେ ହେଇଛି ନିହାତି ସାଇକେଲରେ ପଡ଼ିଦେଇଥିବ ନହେଲେ କିଛି ନାହିଁ ଯେଉଁ ତ ସ୍ପିଡ଼ ସାଇକେଲ ଚଲାଉଛି ଛାଡ଼ ମୁଁ ଏଇଠି ତାକୁ ରାଗୁଛି ବସି କ'ଣ ପାଇଁ ନା ମୋ ଏକ୍ଜାମ୍ ଅଛି ମୁଁ ପଢ଼ିବି ସେ ଗୋଡ଼ ଘୋଷା କରୁଛି ମୋତେ ଦେଖନ୍ତୁ ଏଇଠି ବାପା ଗୋଟେ ନୂଆ ଆଇଟମ୍ କରୁଛନ୍ତି ଅଣ୍ଡାରେ ଆଳୁ ମିଶାଇକି ଭାଜୁଛନ୍ତି ଏବେ ମୁଁ ଅଂଶୁରେ କନେକ୍ଟ କରିଦେଉଛି ଗାରଟା ହେଉନି ମଝିରେ ଟେପ୍ ଗା ଲଗାଇବ ପେନ୍ସିଲ୍ ତ ଘରେ ରଖିବେ ସାଇଜ୍ ପାଇଁ ଦେଖୁଛୁ ଦିଦି ମୁଁ ତ ପ୍ରୋଜେକ୍ଟ କରିଦେଉଛି ବା ପ୍ଲିଟ୍ କରିଦେଲାଟା ଘଣ୍ଟା ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ ହେଇଗଲା ପ୍ରୋଜେକ୍ଟଟା ମୁଁ ସ୍କୁଲରେ ଆସିକି ଏଠି ମାଆ ସହିତ ସେଓ ବୁନ୍ଦିଆ ଖାଉଛି ଫ୍ରେଣ୍ଡସ୍ ଆଜିକାଲି ବ୍ଲଗ୍ରେ ଏତିକି ଥିଲା ଦୁଇ ତିନି ଦିନ ହେଲାଣି ମୁଁ ବ୍ଲଗ୍ ହିଁ ଅପଲୋଡ଼ କରିନଥିଲି ମାନେ ଏକ୍ସାମ୍ ଚାଲିଛି ନା ତ ଟାଇମ୍ ହେଉନଥିଲା ଏଡ଼ିଟିଂ ପାଇଁ ତ ଆଜି ଟିକିଏ ଟାଇମ୍ ମିଳିଥିବାରୁ ମୁଁ ଏଡ଼ିଟିଂ କରି ଅପଲୋଡ଼ କରିଦେଉଛି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ରହିଲି ଥ୍ୟାଙ୍କ୍ସ ଫର୍ ୱାଚିଂ ଜୟ ଜଗନ୍ନାଥ